ବିଜେଡ଼ି ପ୍ରାର୍ଥୀ ସେ ଅନୁଭବ ମହାନ୍ତି ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ପ୍ରାୟ 152,000 ଭୋଟ ଅଧିକାରେ ଜିତିଛନ୍ତି। ସାର୍ କ'ଣ ରହିଲେ ଶ୍ରେୟ କାହାକୁ ଦେବେ କିପରି ଜିତିଲେ ଆପଣ? ये ସବୁ ଶ୍ରେୟ ଯାଉଛି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ କେନ୍ଦ୍ରାପଡ଼ାର ପ୍ରତ୍ୟେକଟି ଗୁରୁଜନ ମୋର ମା ମାଉସୀମାନେ ମୋର ଭାଇ ଭଉଣୀମାନେ ମୋର ସବୁ ବନ୍ଧୁମାନେ ସବୁ ସମର୍ଥକମାନେ ଏବଂ ବିଜୁ ଜନତା ଦଳର ସବୁ କର୍ମୀମାନେ ସବୁ ପଦାଧିକାରୀମାନେ ଏତେ ପରିଶ୍ରମ କରିଛନ୍ତି। ମୋର ସବୁ ବିଧାୟକମାନେ ବି ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି। ତ ଇଏ ସମସ୍ତଙ୍କୁ ଯାଉଛି ଶ୍ରେୟ। ଇଏ ମୁଁ ଏକା ଜିତି ନାହିଁ। ଇଏ କେନ୍ଦ୍ରାପଡ଼ା ମାଟିର ସ୍ୱାଭିମାନ ଜୟ ହେଇଛି, ତୁଳସୀ କ୍ଷେତ୍ରର ଜୟ ହେଇଛି ଏବଂ ବଳଦେବଜୀଙ୍କର ଆଶୀର୍ବାଦ ବିଜୁ ବାବୁଙ୍କର ଶ୍ରେଷ୍ଠ କର୍ମଭୂମିରେ ଜୟ ହେଇଛି। ସାର୍ କ'ଣ କହିବେ ଆପଣ ଏ ଯେଉଁ 5 ବର୍ଷ ପାଇଁ ଲୋକମାନଙ୍କ ପାଇଁ କିପରି କାମ କରିବେ? ମୁଁ ଲୋକମାନଙ୍କୁ ଯାହା ଯାହା କଥା ରଖିଛି କଥା ଦେଇଛି ଇଲେକ୍ସନ୍ ସମୟରେ ମୁଁ ତାକୁ ଫର୍ଷ୍ଟ ପ୍ରାୟୋରିଟି ଦେବି। ତାକୁ ଗୁରୁତ୍ୱପୂର୍ଣ୍ଣ କାମ ହିସାବରେ ନେଇକି ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ହିସାବରେ ନେଇ ତାକୁ ଯେତେ ଜଲ୍ଦି କାମ ଆରମ୍ଭ ସବୁ କରିବି। ଚେଷ୍ଟା କରିବି ସେଗୁଡ଼ାକୁ ଭଲ ଭାବରେ କେମିତି ତ୍ୱରାନ୍ୱିତ କରିକି କାମ କମ୍ପ୍ଲିଟ୍ କରିବି। ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ କଥା କୁହନ୍ତୁ ଯାହାଦ୍ୱାରା କିଛି ମାତ୍ରାରେ ନୁହଁ ଅନେକ ମାତ୍ରାରେ କେନ୍ଦ୍ରାପଡ଼ା ଜିଲ୍ଲାର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କୁହନ୍ତୁ ହସ୍ପିଟାଲ ଫେସିଲିଟି କେମିତି ଭଲ ଭାବରେ ପହଞ୍ଚିବ ସମସ୍ତଙ୍କ ପାଖକୁ ସେଇଟା ତା ସହିତ ରେଲୱେଜ୍ ମୁଁ ଲୋକସଭାରେ ଉଠେଇବି କାରଣ 1947 ମସିହାରେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲୁ ଆମର ଭାରତ ସ୍ୱାଧୀନ ହେଇଥିଲା କିନ୍ତୁ ତାପରେ ଆଜି ବି କେନ୍ଦ୍ରାପଡ଼ାରେ ରେଳ ସୁବିଧା ଲୋକ ପାଇପାରୁନାହାନ୍ତି। ତ ଇଏ ହେଉଛି ବହୁତ ଦୁଃଖର କଥା ଲାଜର କଥା। ମୁଁ ସେଥିପାଇଁକି ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଅନେକ ଥର କେନ୍ଦ୍ରକୁ ଲେଖି ବି ଚିଠି ମାଧ୍ୟମରେ ଏବଂ ଦେଖା କରିକି ମଧ୍ୟ ପର୍ସନାଲି କହିଛନ୍ତି କିନ୍ତୁ ପରେ ଆମେ ଜାଣିବାକୁ ପାଇଲୁ କି ଆମ ପୂର୍ବତନ ସାଂସଦ ତାଙ୍କ ନିଜସ୍ୱ ସ୍ୱାର୍ଥ ପାଇଁକି ତାଙ୍କ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁକି ରେଲୱେ ପାଇଁକି କାମ କରୁଥିଲେ ନା କି ଲୋକଙ୍କ ପାଖରେ କେମିତି ସୁବିଧା ପହଞ୍ଚୁ ସେଥିପାଇଁ ନୁହେଁ। ତ ବରଂ ମୁଁ ନିଜର କୌଣସି ସ୍ୱାର୍ଥକୁ ନ ରଖିକି ଲୋକଙ୍କ ପାଇଁକି ରେଳ ସୁବିଧା କେମିତି ମିଳିବ ସେଥିପାଇଁ କାମ କରିବି। ଧନ୍ୟବାଦ।